ଏକ ଜଙ୍ଗଲ ମଧ୍ୟରେ ଗୋଟେ ବାଘ ଆହତ ହୋଇ ପଡ଼ିଥିଲା। ସେ ବହୁତ ଦୁର୍ବଳ ହୋଇ ପଡ଼ିଥିଲା। ନା ଚାଲି ପାରୁଥିଲା ନା ଶିକାର କରିପାରୁଥିଲା। କେତେ ଦିନ ଭୋକିଲା ରହିଲା ପରେ ତାର ଅବସ୍ଥା ବହୁତ ଖରାପ ହୋଇଗଲା। ସେ ରାସ୍ତାରେ ଗୋଟିଏ ଗାଈ ଯାଉଥିଲା। ସେ ବାଘକୁ ଦେଖିଲା। ପ୍ରଥମେ ଡରିଗଲା, କିନ୍ତୁ ପରେ ତାର କରୁଣ ଅବସ୍ଥା ଦେଖି ସେ ରହିଗଲା। ଗାଈ ପଚାରିଲା, ତମେ ଏତେ ଦୁର୍ବଳ କାହିଁକି? ବାଘ ଧୀର ସ୍ୱରରେ କହିଲା, ମୁଁ ଆହତ, କେତେ ଦିନ ଧରି କିଛି ଖାଇନି, ମରିଯିବି ବୋଧେ। ଏହା ଶୁଣି ଗାଈକୁ ଦୟା ଲାଗିଲା। ସେ କହିଲା, ଯଦି ତୁମେ ପ୍ରତିଶ୍ରୁତି ଦିଅ ଯେ ମୋତେ କଷ୍ଟ ପହଞ୍ଚାଇବ ନାହିଁ, ତେବେ ମୁଁ ପ୍ରତିଦିନ ତୁମକୁ କ୍ଷୀର ଦେବି, ଯେଉଁଥିରେ ତୁମର ଶକ୍ତି ଫେରି ଆସିବ। ବାଘ ଆଶ୍ଚର୍ଯ୍ୟରେ ଗାଈକୁ ଦେଖିଲା ଏବଂ ଧୀରେ ହଁ କହିଲା। କିଛି ଦିନ ପରେ ବାଘ ପୁରା ସୁସ୍ଥ ହୋଇଗଲା ଏବଂ ସେ ଗାଈକୁ କହିଲା, ଚାହିଁଥିଲେ ମୋତେ ମୋର ଅବସ୍ଥାରେ ଛାଡ଼ି ଦେଇଥାନ୍ତ, କିନ୍ତୁ ମୋତେ ଭଲ କରିଲ। ତୁମେ ମୋତେ ବଞ୍ଚିବାର କାରଣ ଦେଲ। ଆଜିଠାରୁ ମୁଁ ଦୁର୍ବଳମାନଙ୍କୁ କଷ୍ଟ ଦେବି ନାହିଁ। ଏ ଗାଈଟି ପାଇଁ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।